ଥରେ ଲେମ୍ବୁରେ ଆଉ କଦଳୀରେ ଚକଟି ଲେଖିଲେ। କଦଳୀ କହିଲା ମୁଁ ବଳୁଆ, ଲେମ୍ବୁ କହିଲା ମୁଁ ବଳୁଆ। ତାପରେ କଦଳୀ ଲେମ୍ବୁ କହିଲା ତତେ ଲୋକ ପରା ଚୁପୁଡ଼ି ଖାଉଛନ୍ତି। ଲେମ୍ବୁ କହିଲା ହଁ ମୋର ଚଳିବ, ତତେ ପରା ଲୋକ ତ ପ୍ୟାଣ୍ଟ ସାର୍ଟ ଖୋଲି ଖାଉଛନ୍ତି। କ'ଣ କହିବ? ଲେମ୍ବୁ କହିଲା କି ଲଜ୍ଜା। ତମେ ହେଲାଣି ଠିକ୍ ଅଛି, ଶୋଇବି। ବାପା ଡାକିଲେ ଆଉ ଚାଲ ପାଠ ପଢ଼ିବ। କେତେ ମଣିଷ ପାଠ ପଢ଼ିବ, ପାଠ ପଢ଼ି ପଢ଼ିକା ମୋ ମୁଣ୍ଡ ପୁରା ବିଗିଡ଼ିଗଲା। ଟିକେ କହୁଛନ୍ତି ବାପା କହୁଛନ୍ତି ଟିକେ ଖେଳିବାକୁ ଯା, କି ଟିଭି ଦେଖେ, କି ମୋବାଇଲ ଦେଖେ, ନା ଖାଲି ପାଠ ପଢ଼େ। ଭଗବାନ ହେଲେ ମତେ ଆଉ କୋଉଠି ଜନ୍ମ କରିଥାନ୍ତି, ଏଇଠି ଜନ୍ମ କଲେ ପାଠ ପଢ଼ା ବୟସ। କ'ଣ କରିବ ମଣିଷ ଏବେ, ଖାଲି ପାଠ ପଢ଼। ନା ଆଉ ଏଠି ରହିବନି। ବାପା କହୁଛନ୍ତି ପଢ଼େ, ବୋଉ କହୁଛି ପଢ଼େ। କେତେ ମଣିଷ ପଢ଼ିବ? କରୋନା ତ ସମସ୍ତଙ୍କୁ ଛୁଟି ଦେଉଛି, ଆମର କ'ଣ ଗୋଟେ ଛୁଟି ନାହିଁ? ଖାଲି ପଢ଼ ପଢ଼ ପଢ଼। ପଢ଼ି ପଢ଼ି ମଣିଷ ମଶା ଭଳିକା ହେଲାଣି। ଏହା ଆଖିକି ଦେଖାଯାଉନି। କାହିଁ କହୁନାହାନ୍ତି ତ ଝିଅ ପାଇଁ ନୂଆ ବ୍ୟାଗ୍ଟେ ଆଣିଦେବା, ଝିଅ ପାଇଁ ନୂଆ ଡ୍ରେସ୍ଟେ ଆଣିଦେବା। ନା ହେରା କାହିଁ କହିବେ, ଖାଲି ପଢ଼େ ପଢ଼େ ପଢ଼େ। ଘରେ ତ ପାଠ ପଢ଼ ବୋଲି ମୁଣ୍ଡ ଖାଉଛନ୍ତି, ଏବଂ କ'ଣ ମୁଣ୍ଡ ଖାଉଛି କ'ଣ କରିବୁ, କାହା କଥା ବୁଝିବ?